ନମସ୍କାର, ଆମ ସ୍କୁଲ ଡଟ୍ କମ୍ର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର କମ୍ପ୍ୟୁଟର ସାଇନ୍ସ ପ୍ରଭାକର ମିଶ୍ର। ସାର୍ ନମସ୍କାର। ନମସ୍କାର। ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି କେଉଁ ବିଷୟରେ ଆମେ ଆଲୋଚନା କରିବା? ଆଜି ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍ର ହୋମ୍ ଟ୍ୟାବ୍ ବିଷୟରେ ଆଲୋଚନା କରିବା। ଏହି ହୋମ୍ ଟ୍ୟାବ୍ ଆମକୁ କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟ କରିଥାଏ? ସାଧାରଣତଃ ଏହି ହୋମ୍ ଟ୍ୟାବ୍ ଆମେ କ'ଣ ଯାଏ ଯଦି ଏକ ରିପୋର୍ଟ ପ୍ରସ୍ତୁତ କରୁଥାଏ ତେବେ ଏହି ହୋମ୍ ଟ୍ୟାବ୍ର ଆବଶ୍ୟକତା ରହିଥାଏ। ସାର୍, କେଉଁ ଟାଇପ୍ର ରିପୋର୍ଟସ୍ ପ୍ରେଜେଣ୍ଟ କରିବାରେ ଏଇଟା ଆମକୁ ସାହାଯ୍ୟ କରେ? ସାଧାରଣତଃ ତୁମର ମନେଥିବ ତୁମ ସ୍କୁଲରେ ଯେତେବେଳେ VIP ଭିଜିଟ୍ କରନ୍ତି ତେବେ ସ୍କୁଲରେ କ'ଣ ହୁଏ? ସାର୍, ମୋର ମନେ ଅଛି ଆମ ପ୍ରିନ୍ସିପାଲ୍ ଗୋଟେ ରିପୋର୍ଟ ପ୍ରେଜେଣ୍ଟ କରନ୍ତି ସ୍କୁଲରେ କେତେ ପିଲା, କେତେ ଆଟେଣ୍ଡାନ୍ସର ପରସେଣ୍ଟେଜ୍, ପରୀକ୍ଷା କେମିତି ହୁଏ, ଏକ୍ଜାମିନେସନ୍ରେ କିଏ ବାସ୍ ବାସ୍। ତ ଏଥିରେ ତ ବହୁତ ସମୟ ଲାଗୁଥିବ। ସାର୍, ଡିଟେଲ୍ ଯେତେବେଳେ ଦିଅନ୍ତି ପେଜ୍ ପରେ ପେଜ୍ ରିପୋର୍ଟ ଦେଇ ଚାଲନ୍ତି, କିନ୍ତୁ ସେ ସମୟ ଆଜି ନାହିଁ, ସମୟ ବଦଳିଲାଣି। ଭୁବନେଶ୍ୱରରୁ ଡାଇରେକ୍ଟର ଆଉ ଆମ ଡିଓ ଆଉଛନ୍ତି ପରା। ସାର୍ ମାନେ ତାହେଲେ ଆଜି କେତେବେଳେ ଆଉଛନ୍ତି? ଆଜି ନୁହଁ, ଉପର ଦିନ ଉପର ବେଳା। ଗୁଜୁରାତି ପକେଇ ଚା ପିଇଲାଣି? ନାଇଁ ମ, ଆମ ସ୍କୁଲର ସାର ମାନଙ୍କର ସାର। ଆଚ୍ଛା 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 ଆଚ୍ଛା, ସେଇଥିପାଇଁ ସ୍କୁଲକୁ ଯୋଉ ଚା ଯିବ ସେଥିରେ ପଡିବ ଗୁଜୁରାତି ଗୁଣ୍ଡ ନାଇଁ? ହଁ, ସେଇଥିରେ ଖେଳିବ ତ କନେ ତମ ମୁଣ୍ଡ। କଣ ଭାରି ବଡ଼ ବଡ଼ କି କଥା କହିଲୁଣି ଯଦୁଆ। ତମ ବା କହିଲି ବସ, ଯଦୁଆ ଫଦୁଆ ଡାକିବନି ବୋଲି। ଆରେ ଇଏ ଯଦୁଆକୁ ଯଦୁଆ ବୋଲି ଡାକିବିନି, ଆଉ କଣ ଯାଦୁଆ ବୋଲି ଡାକିବି? ଯଦୁଆ ନୁହଁ, ଆଉ ଯଦୁନାଥ ବେହେରା। ଦେଖୁନୁ ତା ବେକରେ ଯୋଉଟା ଗଳେଇଛି ତା ଦେହରେ ତା ଫଟୋ ନାଗିଛି, ଆଉ ଲେଖା ହେଇଛି ଯଦୁନାଥ ବେହେରା। ର ମୁଁ ଟିକେ ଭଲ କି ଦେଖିକି ଆସ। ଯା ଯା, କାଇଁ ଦେଖି ଦେଖି। ଆରେ ବାପା, ଏ ମଟିଆ, ଏ ତୁ ଠିକ କହୁଛୁ, ଆଉ ସିଏ ଆଉ ଏବେ ଯଦୁ ନୁହଁ, ପୁରା ଯଦୁନାଥ ବେହେରା। ଆଉ କାଇଁ ଦେଖି ଭଲରେ ଟିକେ ତୋ ଚେହେରା। ଏଇ କାମଟା ବି ତମ ଗରାବୁଡ଼ୁ ସାର କରିଦେଲେ ତାହେଲେ ମୋ ପାଇଁ ଆଉ କିଛି କାମ ନାହିଁ। ପେଟରେ ମୋ ସାଙ୍ଗରେ ବକର ବକର ନା, ମୋର ସେଟା ବହୁତ କାମ ବାକି ଅଛି। ଏ ପଦିଆ, କାଇଁ ଗୋଟେ ତାହେଲେ ବକର ବହୁଛୁ କହିଲୁ? ବକର ବକର, ମୁଁ ଦେଖୁଛି ତୋ ସକାଶେ ମୋ ଦୋକାନରୁ ଗରା ଗୁଡାକ ହୁଡି ଯିବେ, ମୁଁ ବ୍ୟବସାୟ କରିବି ନା ନାଇଁ? ହଁ, ତୁ ଖାଲି ତୋ ବ୍ୟବସାୟ କଥା ଚିନ୍ତା କରୁଥା, ସେଠି ଗରାବଡୁ ସାର ମୋ ବ୍ୟବସାୟ ବୁଡେଇ ଦେଲେଣି। କି ବେକାରିଆ ଲୋକ, କିଏ ବ୍ୟବସାୟ ତ କିଛି ନାହିଁ, ବାପା ପଇସାରେ ଏଇଠି ଖାଇକି ଗେଫା ମାରିକି ଏଠି ରଙ୍ଗ ବାଜି ଦେଖାଉଛ ନାଇଁ? ଆରେ ମୋ ଛାତିରେ ଆଇକେଟ ଟାକୁ ଦେଖି ତମ ଦେହରେ ନିଆଁ ଲାଗି ଯାଉଛି। ରହରେ ପୁଅ, ଆଜି ଟାଇମ ନଥିଲା, ନହେଲେ ଦେଖିବୁ ଆର ପାଳିକି ତ ଜମା ଛାଡ଼ିବିନି, ତୋ ଦେହରେ ମୁଣ୍ଡରେ ଚାରିଆଣି ନିଆଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବଧେଇ ଜଣାଇବାକୁ ଚାହୁଁଛି, ଆଜିର ଉନ୍ନତି ପାଇଁ ଆପଣଙ୍କୁ ଧନ୍ୟବାଦ। ନା କ'ଣ କହୁଛନ୍ତି ଦିଦି? ଆରେ ଦିଦି କ'ଣ କହିବେ ପିଡ଼ ସାର, ମୁଁ କହୁଛି ଶୁଣନ୍ତୁ ଶୁଣନ୍ତୁ, ଆମର ଡିରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ତାଙ୍କର ଜିଲ୍ଲା ପରିଦର୍ଶନ ସମୟରେ ଇଚ୍ଛା ପ୍ରକାଶ କଲେ କିଛି କିଛି ସ୍କୁଲ ଭିଜିଟ୍ କରିବା ପାଇଁ, ତେଣୁ ଆମର DO ମହାଶୟ ନିଷ୍ପତ୍ତି ନେଲେ ଯେ ଡିଷ୍ଟ୍ରିକ୍ଟ ଭିଜିଟ୍ ସମୟରେ ତାଙ୍କୁ ଆମ ସ୍କୁଲକୁ ନେଇକି ଆସିବେ। ବଢ଼ିଆ, ଆଉ ଭାରି ବଢ଼ିଆ। କ'ଣ ଆପଣ ବୁଝିଲେ ପିଡ଼ ସାର କହିଦେଲେ? ବଢ଼ିଆ, ଶୁଣନ୍ତୁ ପିଡ଼ ସାର, ଆପଣ କଥା ମଝିରେ ଆଦୌ କଥା କହିବାକୁ ଚେଷ୍ଟା କରନ୍ତୁନି ପ୍ଲିଜ୍। ଆରେ ପ୍ରଥମେ ମୋତେ କଥାଟାକୁ ସାରିବାକୁ ଦିଅନ୍ତୁ। ହଉ ଠିକ୍ ଅଛି ସାର, ଆପଣ ଆଗ କଥା କହିସାରନ୍ତୁ। ଆପଣ ଟିକେ ଧୈର୍ଯ୍ୟର ସହିତ ସବୁ ବସିକି ଶୁଣନ୍ତୁ ହେଲା। ହଉ ସାର, ଶୁଣନ୍ତୁ, ମୋର କହିବା କଥା ହେଲା, କୌଣସି ଗୋଟେ କାର୍ଯ୍ୟକ୍ରମରେ ଥରେ ଅଧେ ନିଜକୁ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିଦେବାଟା କିଛି ଗୋଟେ ବଡ଼ କଥା ନୁହେଁ, କିନ୍ତୁ ସେଇ ଶ୍ରେଷ୍ଠ ସ୍ଥାନକୁ ଅନେକ ଦିନ ଧରି ରଖିପାରିବା ବା ଶ୍ରେଷ୍ଠ ସ୍ଥାନରେ ଅନେକ ଦିନ ଧରି ରହିପାରିବା ହେଉଛି ସବୁଠୁ ବଡ଼ କଥା। ଏକ୍ସକ୍ୟୁଜ୍ ମି ସାର୍, ଆକ୍ଚୁଆଲି ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି। ଆମର ଯେଉଁ HSC ପରୀକ୍ଷାରେ ଆମର ପିଲାମାନଙ୍କର ଯେଉଁ ପାସ୍ ପରସେଣ୍ଟେଜ୍, ଏଇଟା ଆମ ଡିଷ୍ଟ୍ରିକ୍ଟରେ ସବୁଠୁ ହେଉଛି ବହୁତ ଭଲ। ଆଜ୍ଞା, ଆଉ ସେଥିପାଇଁ ଏଇଟା କୌଣସି ଗୋଟିଏ ବର୍ଷରେ ବା ଗୋଟିଏ ଥର ପରୀକ୍ଷାରେ ଏ କଥାଟା ଆମେ ପ୍ରତିପାଦିତ କରୁନୁ, ମାନେ ଗତ 3 ବର୍ଷ ଧରି ଆମେ ଏଇ ସ୍ଥିତି ଜାହିର ରଖି ଆସିଛୁ।
ଆସୁଛୁ ନା ନାହିଁ? ହଁ ସାର୍, ଖାଲି ସେତିକି ନୁହେଁ, ଆମ ସ୍କୁଲର ଟୋଟାଲ ଷ୍ଟ୍ରେଙ୍ଗଥରେ ଆମ ସ୍କୁଲର ପୁଅ ଆଉ ଝିଅଙ୍କର ରେସିଓ ଖୁବ୍ ଭଲ ଅଛି। ଠିକ୍ କଥା। ଆଉ ସବୁଠୁ ବଡ଼ କଥା ହେଲା ସାର୍, ଆମ ସ୍କୁଲର ଷ୍ଟୁଡେଣ୍ଟ ଡ୍ରପ୍ ଆଉଟ୍ସ ପୁରା ଜିରୋ ସାର୍। ବାସ୍, ଗତ 2 ବର୍ଷ ଧରି ଆମ ସ୍କୁଲର ଭଲିବଲ୍ ଟିମ୍ ଆଉ ଫୁଟବଲ୍ ଟିମ୍ ଡିଷ୍ଟ୍ରିକ୍ଟ କମ୍ପିଟିସନ୍ରେ ଚମ୍ପିଅନ୍ ଆଉ ଷ୍ଟେଟ୍ କମ୍ପିଟିସନ୍ରେ ରନର୍ସ ଅପ୍। ଶୁଣନ୍ତୁ ପିଡ୍ ସାର୍, ଏହିସବୁ ଆଚିଭମେଣ୍ଟ ବିଷୟରେ ଆମର ଯେଉଁ ଡିରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ପରିଦର୍ଶନରେ ଆମ ସ୍କୁଲକୁ ଆସିବେ, ଆମେ ଏସବୁ କଥା ତାଙ୍କୁ ଜଣାଇବା ଉଚିତ ଉଚିତ ନା ନାହିଁ? ହଁ ସାର୍, ତାଙ୍କୁ ତ ଜଣାଇବାକୁ ହିଁ ପଡ଼ିବ ସାର୍। ଡିରେକ୍ଟରଙ୍କ ଭିଜିଟ୍ ସମୟରେ ଏ ସବୁତକ ଇନଫର୍ମେସନ୍ ଆପଣଙ୍କୁ ହିଁ ଦେବାକୁ ପଡ଼ିବ। ଦିଦି, ମୁଁ କାହିଁ ଡିରେକ୍ଟରଙ୍କୁ ଏସବୁ କହିବି? ନାଇଁ ସାର୍, ଆପଣ ନ କହିଲେ ସେ ଜାଣିବେ କେମିତି? ସାର୍ ଶୁଣନ୍ତୁ, ଆପଣ ଯଦି ନ କହିବେ ତାହେଲେ ଆମମାନଙ୍କ ଭିତରୁ କାହାକୁ ତ ଜଣକୁ କହିବାକୁ ପଡ଼ିବ। ମୁଁ ଭାବୁଛି ଗରାବଡ଼ୁ ସାର୍ ଆପଣ ସବୁ ବୁଝେଇକି ଦେବେ। ଗରାବଡ଼ୁ ସାର୍ ଡିରେକ୍ଟରଙ୍କୁ କିଛି କହିବେନି, କିଛି କହିବେନି ଗରାବଡ଼ୁ ସାର୍। ମାନେ? ଆରେ ଗରାବଡ଼ୁ ସାର୍ ଡିରେକ୍ଟରଙ୍କୁ ଏ ସବୁ ଜିନିଷ କରିକି ଦେଖେଇବେ। କରିକି ଦେଖେଇବେ କିନ୍ତୁ କେମିତି ସାର୍? ଦିଦି, ମୋର ଇଚ୍ଛା ମାନେ ଡିସପ୍ଲେ ବୋର୍ଡରେ ମାନେ ଗ୍ରାଫିକାଲ ପ୍ରେଜେଣ୍ଟେସନ୍ ହେଇଥିବ, ତା ଦେହରେ ପୁଅ ଝିଅଙ୍କର ପାସ୍ ରେସିଓ, ପୁଅ ଝିଅଙ୍କର ପାସ୍ ପରସେଣ୍ଟେଜ୍, ଷ୍ଟୁଡେଣ୍ଟ ଏନ୍ରୋଲମେଣ୍ଟ, ଟୋଟାଲ ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ଏସବୁ ଲେଖା ହେଇଥିବ, ଏବଂ ଏଗୁଡ଼ା ଫ୍ଲେକ୍ସରେ ପ୍ରିଣ୍ଟ ହେଇ ଆମ ସ୍କୁଲର ବାରଣ୍ଡାରେ କିଛି, କମନ୍ ରୁମ୍ରେ କିଛି, ମୋ ରୁମ୍ରେ ମାନେ ହେଡ଼ ସାର୍ଙ୍କର ରୁମ୍ରେ କିଛି ମରା ହବ। ବାସ୍। ହଁ, ଆଉ ଏଇସବୁ କଲେ ଡିରେକ୍ଟରଙ୍କୁ ଆମ ଭିତରୁ କେହି କିଛି କହିବା ଦରକାର ହିଁ ପଡ଼ିବନି, ସିଏ ଦେଖିଲା ମାନେ ସବୁ କିଛି ବୁଝିପାରିବେ। କ'ଣ ବୁଝିଲେ ପିଡ଼ି ସାର୍? ହଁ ସାର୍, ଡିସପ୍ଲେ। ହଁ, ଡିସପ୍ଲେ। ଏଇ ଡିସପ୍ଲେରେ ଆମେ କେମିତି ରିପୋର୍ଟ ପ୍ରେଜେଣ୍ଟ କରିବା ଆସନ୍ତୁ ଜାଣିବା। ସାର୍, ଆପଣ କୁହନ୍ତୁ ଏଇ ହୋମ୍ ଟ୍ୟାବ୍ରେ ଆମେ କେମିତି ରିପୋର୍ଟସ୍ ତିଆରି କରିପାରିବା? ତେବେ ଆଜି ଆସ, ଏଇ ହୋମ୍ ଟ୍ୟାବ୍ ସାହାଯ୍ୟରେ ଆମେ ଏକ ରିପୋର୍ଟ ପ୍ରସ୍ତୁତ କରିବା। ଆଜ୍ଞା। ତ ପ୍ରଥମେ ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍କୁ ଓପନ୍ କରିବା ଆମର ସିଷ୍ଟମ୍ରେ। ଷ୍ଟାର୍ଟ, ଦେନ୍ ଅଲ୍ ପ୍ରୋଗ୍ରାମ୍, ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍ର MS ଏକ୍ସେଲ୍ ପ୍ୟାକେଜ୍କୁ ଯିବା ଏବଂ MS ଏକ୍ସେଲ୍ଟିକୁ ଓପନ୍ କରିବା। ଆଜ୍ଞା। ଯେତେବେଳେ ଆମେ MS ଏକ୍ସେଲ୍ ଓପନ୍ କରୁଛେ, ସେତେବେଳେ ଆମକୁ ପ୍ରଥମେ ହୋମ୍ ଟ୍ୟାବ୍ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ହୋମ୍ ଟ୍ୟାବ୍ରେ କିଛି କମନ୍ଲି ନିଡ଼େଡ଼୍ କମାଣ୍ଡ ବିଷୟରେ ଆଲୋଚନା କରିନେବା ଦରକାର। ନିହାତି। ତ ଯେତେବେଳେ ଆମେ ହୋମ୍ ଟ୍ୟାବ୍ କମାଣ୍ଡକୁ ଆମେ ସିଲେକ୍ଟ କରୁଛେ, ତ ଏଇ ଜାଗାରେ ଆମକୁ 7 ଗ୍ରୁପ୍ ଆମକୁ ଡିଭାଇଡ଼େଡ଼୍ ହୋଇ ଡିସପ୍ଲେ ଅଛି, ଏବଂ ଯେଉଁଥିରେ ଏଇସବୁ କମାଣ୍ଡର ବ୍ୟବହାର କରିବା ସମୟରେ ଆମେ ଜାଣି ରଖିବା ଦରକାର ଏ ସମସ୍ତ ଗ୍ରୁପ୍ର ଆବଶ୍ୟକତା କ'ଣ ଏ ହୋମ୍ ଟ୍ୟାବ୍ରେ। ତ ପ୍ରଥମଟି କ୍ଲିପ୍ ବୋର୍ଡ଼, ଯେଉଁଥିରେ ସାଧାରଣତଃ ଆମେ ମେନ୍ ଏଡ଼ିଟିଂ କଲାବେଳେ କିଛି କଟ୍, କପି ବା ପେଷ୍ଟ ଏହି ସମସ୍ତର କମାଣ୍ଡର ଆବଶ୍ୟକତା ଥାଏ। ଦ୍ୱିତୀୟଟି ହେଉଛି ଫଣ୍ଟ, ଯେଉଁଥିରେ କି ଆମେ କିଛି ଯଦି ମୋଡ଼ିଫାଏ ଟେକ୍ସଟ ଏନହାନ୍ସିଂ କରିବା ପାଇଁ ଚାହିଁବା, କିଛି ଆପିଅରାନ୍ସ ଦେବା ଡାଟାର, ତ ସେତେବେଳେ ଏ ଫଣ୍ଟ ଗ୍ରୁପ୍ଟି ଆମର କାମରେ ଆସିବ। ତୃତୀୟଟି ହେଉଛି ଆଲାଇନମେଣ୍ଟ, ଯେକୌଣସି ଡାଟାର ଆମେ ଯଦି ଏକ ପୋଜିସନ୍ ଦେବା ତାହେଲେ ଏଇ ଆଲାଇନମେଣ୍ଟ କମାଣ୍ଡଟି ଆମକୁ ସାହାଯ୍ୟ କରିଥାଏ। ଆଜ୍ଞା। ଏବଂ ନେକ୍ସଟ ହେଉଛି ନମ୍ବର, ସାଧାରଣତଃ ଆମେ କୌଣସି ଜାଗାରେ କିଛି ନ୍ୟୁମେରିକାଲ ଡାଟା ଯଦି ସ୍ପେସିଫାଇ କରିବା ପାଇଁ ଚାହିଁବା ତେବେ ଏଇ ନମ୍ବର କମାଣ୍ଡଟି ସାହାଯ୍ୟ କରିଥାଏ। ନେକ୍ସଟ ହେଉଛି ଷ୍ଟାଇଲ, ଯେଉଁ କମାଣ୍ଡଟି କିଛି ପ୍ରି ଡିଫାଇନିଂ ଫର୍ମାଟିଂର ଇନଷ୍ଟ୍ରକ୍ସନ୍ ଏ ଜାଗାରେ ଦେଇଥାଏ। ଆଜ୍ଞା। ଏବଂ ନେକ୍ସଟ ହେଉଛି ସେଲ୍, ଯେଉଁଥିରେ କି ଆମେ କିଛି ଇନସର୍ଟ ଡାଟା ରୋ କଲମ୍ ବା ଡିଲିଟ୍ କରିବା, କିଛି ଫର୍ମାଟ୍ ଆପ୍ଲାଏ କରିବା, ତ ଏଇ କମାଣ୍ଡଟି ସାହାଯ୍ୟ କରିବ। ଏବଂ ଲାଷ୍ଟ ହେଉଛି ଏଡ଼ିଟିଂ କମାଣ୍ଡ, ଯିଏ କିଛି ଫାଇନ୍, ରିପ୍ଲେସ୍, କିଛି ସର୍ଟିଂ ଆଣ୍ଡ ଫିଲ୍ଟରିଂ ଡାଟା, ଏଇ ସମସ୍ତ ଜିନିଷ ଡାଟାକୁ ୱେଲ୍ ଫର୍ମାଟ୍ ପାଇଁ ଆମେ ବ୍ୟବହାର କରିଥାଉ। ସାର୍, ଏଠି ଯେଉଁ 7ଟି ଅପସନ୍ ରହିଛି ତା ଭିତରୁ କିଛିଟା ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ମଧ୍ୟ ବ୍ୟବହାର କରିଛେ, ତାକୁ ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍ରେ ମଧ୍ୟ ବ୍ୟବହାର କରିପାରିବା। ଆମେ ଯେତେବେଳେ ସାଧାରଣତଃ ଏକ୍ସେଲ୍ରେ ଡାଟା ପ୍ରସ୍ତୁତ କରୁ ବା ରିପୋର୍ଟ ପ୍ରସ୍ତୁତ କରୁ ଏବଂ ରୋ କଲମରେ ଡାଟା ରଖିଥାଉ, ଏଗୁଡ଼ିକ ସାହାଯ୍ୟ ଆମକୁ କରିଥାଏ। ଆଜ୍ଞା। ତ ବର୍ତ୍ତମାନ ଏବେ ଆସ, ସେ ବିଷୟରେ ଆମେ ଆଲୋଚନା କରିବା। ଲମ୍ବା ଧାଡ଼ିରେ ଛିଡ଼ା ହେବା କଥା ଏଣିକି ଭୁଲି ଯାଆନ୍ତୁ, ଏବେ ମୁଁ ମୋ ବିଲ୍ ଅନଲାଇନ୍ ଦାଖଲ କରୁଛି। ନିଜର ମୂଲ୍ୟବାନ ସମୟ ତ ବଞ୍ଚେଇଲି, ତା ସହ ପ୍ରଶଂସା ବି ପାଇଲି। ଜାଣନ୍ତୁ ଅନଲାଇନ୍ରେ ଜିନିଷ କିଣା, ଟିକେଟ୍ ବୁକିଂ ଓ ଆହୁରି ଅନେକ କିଛି। ଧନ୍ୟବାଦ OACIT। ସରକାରୀ ଚାକିରିରେ ପରବର୍ତ୍ତୀ ପଦୋନ୍ନତି ପାଇଁ ଏହା ଏକାନ୍ତ ଆବଶ୍ୟକ।
କେତେ ସୁନ୍ଦର ପ୍ରୋଜେକ୍ଟ! ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ସେ ଜଣେ କମ୍ପ୍ୟୁଟର ସାକ୍ଷର ଛାତ୍ର। ତିଆରି କରନ୍ତୁ ସୁନ୍ଦର ପ୍ରୋଜେକ୍ଟ ରିପୋର୍ଟ, ବହି, ମଲାଟ ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସରକାରୀ ଚାକିରିରେ ପରବର୍ତ୍ତୀ ପଦୋନ୍ନତି ପାଇଁ ଏହା ଏକାନ୍ତ ଆବଶ୍ୟକ। ଏକ ଫଟୋ ଆଲବମ୍ର ସୁନ୍ଦର ପ୍ରଦର୍ଶନରୁ ହିଁ ପ୍ରକୃତରେ ଦର୍ଶକମାନେ ମଜା ପାଆନ୍ତି। ଶିଖନ୍ତୁ ଡିଜିଟାଲ ଫଟୋ ଆଲବମ୍ ତିଆରି ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସମସ୍ତ ସରକାରୀ ଓ ଅର୍ଦ୍ଧସରକାରୀ ଚାକିରି ପାଇଁ ଏହା ଏକ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା। ବାଃ, ବଢ଼ିଆ! ନିଜ ବାୟୋଡାଟା କେତେ ସୁନ୍ଦର ଭାବେ ବନେଇଛନ୍ତି। ଓ ତାହେଲେ ସେ ଜଣେ କମ୍ପ୍ୟୁଟର ସାକ୍ଷର ଛାତ୍ର। ତିଆରି କରନ୍ତୁ ସୁନ୍ଦର ବାୟୋଡାଟା ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସମସ୍ତ ସରକାରୀ ଓ ଅର୍ଦ୍ଧସରକାରୀ ଚାକିରି ପାଇଁ ଏହା ଏକ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା। ତ ପ୍ରଥମେ ମୁଁ ଏକ ଡାଟା ପ୍ରିପାରେସନ୍ ଏଇ ଜାଗାରେ କରୁଛି, ଏଣ୍ଟରିଂ କରୁଛି। ପ୍ରଥମେ ମୁଁ ଏକ ସ୍କୁଲର ଯଦି ଡାଟା ପ୍ରସ୍ତୁତ କରିବି, ତେବେ କିଛି ନେମ୍ ଅଫ୍ ଦ ସ୍କୁଲ ଦେବି, ତା'ର ରିଲେଟେଡ଼୍ ଡାଟା ମୁଁ ଏଣ୍ଟରିଂ କରିବି। ଆଜ୍ଞା, ବର୍ତ୍ତମାନ ଏକା ଦେଖ, ଏକ ଡାଟା ସିଟ୍ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ଆଜ୍ଞା, ଏବଂ ବର୍ତ୍ତମାନ ଏବେ ଜାଣିବା ଏଇ ହୋମ୍ ଟ୍ୟାବ୍ର ଫାଷ୍ଟ ଫ୍ରଣ୍ଟ ଅପସନ୍ର ସାହାଯ୍ୟରେ ଆମେ କିଭଳି ଭାବେ ଫ୍ରଣ୍ଟ ଗ୍ରୁପ୍ରେ ଆମର ଟେକ୍ସଟ ଡାଟାକୁ ଫର୍ମାଟିଂ କରିପାରୁଛେ। ପ୍ରଥମେ ଆମେ କିଛି ଟେକ୍ସଟ ଭରିଲା ପରେ ଫଣ୍ଟ ସାହାଯ୍ୟରେ ଆମେ ଏହାର ଆଡ଼ଜଷ୍ଟମେଣ୍ଟ କରିପାରିବା। ଆଜ୍ଞା, ତ ଏଇ ଫଣ୍ଟ ଗ୍ରୁପ୍ର ପ୍ରଥମେ ଆମେ ଫଣ୍ଟ ଅପସନ୍କୁ ଯିବା। ଏଥିରେ ଯଦି ଆମେ କିଛି ଫଣ୍ଟର ଚେଞ୍ଜ କରିବା ପାଇଁ ଚାହିଁବା ଫଣ୍ଟ ଫେସ୍, ତେବେ ଆମର ଏଇ ଟେକ୍ସଟକୁ ସିଲେକ୍ଟ କରିବା ପ୍ରଥମେ, ଏବଂ ଏଇ ଫଣ୍ଟ ଫେସ୍ ଅପସନ୍କୁ ସିଲେକ୍ଟ କରିବା। ଏବଂ କିଛି ଯଦି ଥିମ୍ ଫଣ୍ଟକୁ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛେ, ତେବେ ବର୍ତ୍ତମାନ ସେ ଅପସନ୍ ଗୁଡ଼ିକୁ ଆମେ ସିଲେକ୍ଟ କରିବା, ଏବଂ ଯେଉଁଠି ଆମେ ରିକ୍ୱାରମେଣ୍ଟ ଅନୁସାରେ ଚାହିଁବା ସେ ଅପସନ୍ଟିକୁ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଜାଣିପାରିଲ? ଆଜ୍ଞା। ଏବେ ବର୍ତ୍ତମାନ ଯଦି ଆର ଫଣ୍ଟର ସାଇଜ୍ ଆମେ ଚେଞ୍ଜ କରିବା ପାଇଁ ଚାହିଁବା, ତେବେ ତା ପାଖରେ ସାଇଜ୍ ଅପସନ୍ସ ଅଛି, ସେଇଠି ସିଲେକ୍ଟ କରିବା। ଏବଂ ସେଥିରେ ଯଦି ଆମେ କିଛି ସାଇଜ୍ ଦେବା ପାଇଁ ଚାହିଁବା, ତେବେ ଏଇ ଜାଗାରେ ସାଇଜ୍ରେ ମଧ୍ୟ ଆମେ ଆଡ଼ଜଷ୍ଟମେଣ୍ଟ କରିପାରିବା। ଆଜ୍ଞା, ବର୍ତ୍ତମାନ ମୁଁ ଏକ ସାଇଜ୍ ଆଡ଼ଜଷ୍ଟମେଣ୍ଟ କରୁଛି। ନେକ୍ସଟ, ଯଦି ଏଇଥିରେ କିଛି ଫଣ୍ଟ ସାଇଜ୍ରେ କିଛି ଆମେ କଲର୍ ଦେବା ପାଇଁ ଚାହିଁବା, ଟେକ୍ସଟର କଲର୍ ଦେବା ପାଇଁ ଚାହିଁବା, ତାହେଲେ ଏ ଫଣ୍ଟ କଲର୍ ଅପସନ୍ ମଧ୍ୟ ଆମର ଏ ଫଣ୍ଟ ଗ୍ରୁପ୍ରେ ଅଛି। ଏଇ କଲର୍ ଟେକ୍ସଟ କଲର୍ ସିଲେକ୍ଟ କରିପାରିବା ଏବଂ ଆର ଏକ ସିଲେକ୍ଟେଡ଼୍ କଲର୍ ଅନୁସାରେ ଦେଇପାରିବା। ଏବଂ ଏଥିରେ ମଧ୍ୟ ଏକ ମୋର୍ କଲର୍ ଅପସନ୍ ଅଛି, ଯାହାର ହେଲ୍ପରେ ମଧ୍ୟ ତା ମୋର୍ କଲର୍ ଅପସନ୍ ମଧ୍ୟ ଚୁଜ୍ କରିପାରିବା। ଆଜ୍ଞା, ନେକ୍ସଟ ହେଉଛି ଏଇ ଟେକ୍ସଟରେ ଆମେ ଯଦି କିଛି ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ କିଛି ଟେକ୍ସଟର କିଛି ସିଲେକ୍ଟେଡ଼୍ ଅପସନ୍ସ ଆମେ କରିବା ପାଇଁ ଚାହିଁବା, ତେବେ ସେଇ ଅପସନ୍ ମଧ୍ୟ ଏଇ ଜାଗାରେ ଆଭେଲେବୁଲ୍ ଅଛି। ଆମେ ବୋଲ୍ଡ ଅପସନ୍ ଯାଇପାରିବା, ବୋଲ୍ଡ ଅପସନ୍ ଏଇଠି ସିଲେକ୍ଟ କରିପାରିବା। ଏଇ ଯେଉଁ ବି ଅପସନ୍ ଲେଖା ହେଇଛି, ଇଏ ତ ମାଉସ୍ ଦ୍ୱାରା ଆମେ କରିପାରିବା। ଯଦି ଆମେ ଚାହିଁବା କିବୋର୍ଡ଼ ଦ୍ୱାରା ସାହାଯ୍ୟରେ କରିବା ପାଇଁ, ତାହେଲେ କଣ୍ଟ୍ରୋଲ୍ ବି, କଣ୍ଟ୍ରୋଲ୍ ବି ବି ଅପସନ୍ ଆମେ ସିଲେକ୍ଟ କରିବା, ତ ଏ ଜାଗାରେ ବୋଲ୍ଡ ହେଇପାରିବ। ଯଦି କିଛି କଣ୍ଟ୍ରୋଲ୍ ଆଇ ସିଲେକ୍ଟ କରିବା, ଯେଉଁଥିରେ କି ଇଟାଲିକ୍ ସିଲେକ୍ଟେଡ଼୍ ଟେକ୍ସଟ ହୋଇପାରିବ। ଏବଂ ଯଦି ଆମେ କିଛି ଏଥିରେ ଅଣ୍ଡରଲାଇନ୍ କରିବା ପାଇଁ ଚାହିଁବା, କଣ୍ଟ୍ରୋଲ୍ ୟୁ କିବୋର୍ଡ଼ ସାହାଯ୍ୟରେ ପ୍ରେସ୍ କରିପାରିବା, ନଚେତ୍ ମାଉସ୍ ଦ୍ୱାରା ଆମେ ମଧ୍ୟ ସିଲେକ୍ଟ କରିପାରିବା। ତେବେ ବୋଲ୍ଡ କରିବା ପାଇଁ କଣ୍ଟ୍ରୋଲ୍ ବି, ଇଟାଲିକ୍ କରିବା ପାଇଁ କଣ୍ଟ୍ରୋଲ୍ ଆଇ, ଏବଂ ଅଣ୍ଡରଲାଇନ୍ କରିବା ପାଇଁ କଣ୍ଟ୍ରୋଲ୍ ୟୁ। ତ ଏଇ ଅପସନ୍ ଦ୍ୱାରା ଆମେ ତା'ର ଫଣ୍ଟର ସେଟିଂ କରିପାରିବା। ତ ଆ ଦ୍ୱାରା ଆମେ ଏକ ଟେକ୍ସଟ ନେମ୍ ଯେତେବେଳେ ଦେଉଛେ, ସେତେବେଳେ ସେ ଟେକ୍ସଟର ନେମ୍ର ଆଡ଼ଜଷ୍ଟମେଣ୍ଟ ଆମେ କରିପାରୁଛେ। ଆଜ୍ଞା, ଆ ଛଡ଼ା ଆମେ ଯଦି ଚାହିଁବା ଏଇ ରିପୋର୍ଟରେ କିଛି ବର୍ଡ଼ର ଲାଇନ୍ ଡିଜାଇନିଂ କରିବା ପାଇଁ, ତେବେ ଆମେ ବର୍ଡ଼ର ଲାଇନ୍ ମଧ୍ୟ ଏଇ ଫଣ୍ଟ ଗ୍ରୁପ୍ରେ କରିପାରିବା। ପ୍ରଥମେ ଏକ ରିପୋର୍ଟକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖ, ମୁଁ ସିଲେକ୍ଟ କରୁଛି ବର୍ତ୍ତମାନ ମାଉସ୍ ଦ୍ୱାରା। ସିଲେକ୍ଟ କରିସାରିବା ପରେ ଫଣ୍ଟ ଗ୍ରୁପ୍ର ବର୍ଡ଼ର ଅପସନ୍ରେ ଆମେ ଯଦି ଆପ୍ଲାଏ କରିବା ପାଇଁ ଚାହିଁବା, ତାହେଲେ ମାଉସ୍ କର୍ସର୍ରେ ସିଲେକ୍ଟ କରିବା, ଏବଂ ଏଥିରେ କିଛି ଗ୍ରୁପ୍ ଅଫ୍ ବର୍ଡ଼ର ଅପସନ୍ସ ରହିଛି, ବଟମ୍, ଟପ୍, ଲେଫ୍ଟ, ରାଇଟ୍, ନୋ ବର୍ଡ଼ର, ଅଲ୍ ବର୍ଡ଼ର ଅପସନ୍ସ ରହିଛି। ଯଦି ଆମେ କିଛି ବର୍ଡ଼ରର ରିକ୍ୱାରମେଣ୍ଟ ଅନୁସାରେ
चूज करिबा तबे से बॉर्डर ऑप्शन को सिलेक्ट करिबा एवं ए बॉर्डर ऑप्शन सिलेक्ट करिया मात्रे चारिपटे एक बॉर्डर डिजाइनिंग होई परियो आमे जदि केवल बॉटम रे दबा को चाहिबा देई परिबा केवल टॉप रे दबा को चाहिले देई परिबा राइट लेफ्ट किंबा टोटल जदि आमे बॉर्डर भी दबा को चाहिबा आमे ए बॉर्डर ऑप्शन व्यवहार कर परिबा आगे तनो आमर रिपोर्टर आवश्यकता अनुसार आमे बॉर्डर ऑप्शन को सिलेक्ट करि परिबा आगे त वर्तमान एबे जदि आ भीतर किछि आमे फिल कलर करिया पई चाहिबा ताले सही ऑप्शन मध्य फॉन्ट ग्रुप रे अवेलेबल थाए ए जगह रे का फिल कलर ऑप्शंस रही छि जे जगह रे आमे माउस कर्सर नै जदि सिलेक्ट करू जे किछि फिल कलर ऑप्शंस ए जगह रे आसु छि एंटायर आमर कलर बैकग्राउंड कलर करिया पई एवं जे ऑप्शन आमे ए जगह रे सिलेक्ट करिबा त सही ऑप्शन ने आमर एंटायर सेल डाटा उडे का कलर होइ परियो आगे जानि परला आगे वर्तमान एबे आउ एक जिनस जाणी रखा दरकार ये फंट ग्रुप्र एक ऑप्शन अच्छी फॉर्मेट सेल बर्तमान देख माउस कर्सर नहीं फंट ग्रुप्र मु एक ऑप्शन ये जगह राइट हैंड साइड पार्ट्र लास्ट पार्ट्रे सिलेक्ट करुच्ची जदि ये जिनस को कंट्रोल शिफ्ट एफ आम प्रेस करवा कीबोर्ड तेज फॉर्मेट सेल मध्य अवेलेबल हम एवं ये फॉर्मेट सेल जितने आम सिलेक्ट करुचे से अलाइनमेंट फंट बॉर्डर फिल समस्त ऑप्शन ये जगह अवेलेबल अच्छी किसी इफेक्ट्स ये जगह अवेलेबल अच्छी आम से ऑप्शन साहय फंड सेटिंग कर फॉर्मेट सेल को खोलिबा को हेले माउस साहय कीबोर्ड साहय कंट्रोल शिफ्ट एफ प्रेस करले हमर फॉर्मेट सेल खोली जिवो तादर हमको ऑप्शन देखो छि नंबर अलाइनमेंट फॉन्ट बॉर्डर फिल एवं प्रोटेक्शन त ए समस्त जिंछ आमे आ साहज रे मध्य फॉर्मेट सेल साहज रे मध्य आमे करि परिबा आगे एवं अप्लाई करि सरिया परे ओके ऑप्शन टी प्रेस करिया मात्रे फॉर्मेट सेल लो हम बाहरि आसीबा आगे तबे ए फॉन्ट ग्रुप विषय त जानि परला सर बहुत भल जानी पली एवं तार जहाँ जहाँ एप्लीकेशन्स अच्छी से विषय में आलोचना कला कौ विषय आलोचना करवा एवं होम टैब्र सेकेंड कमांड विषय आलोचना करवा से होची अलाइनमेंट अलाइनमेंट माने आम एडजस्टमेंट कर आम जो सेल डाटा रखुचे तार कि आम अलाइनमेंट करवा से विषय ये कमांड शिखा आगे तेज आस अलाइनमेंट विषय शिखा ये अलाइनमेंट ग्रुप्रे जिते आम आलोचना करवा ये अलाइनमेंट ग्रुप्रे साधारण डाटा अलाइनमेंट करवा टेक्स्ट रैपिंग करिबा एवं मर्ज एंड सेंटर फीचर्स विषय आम आलोचना करिबा तबे ए अलाइनमेंट करिया पूर्वरु प्रथमे हमको आमर सेल को सिलेक्ट करिया पड़िबो आमे केउटी को अलाइनमेंट करिया पई चाहूचे वर्तमान मु एक मोर रिपोर्टर गोटे सेल को मु सिलेक्ट करूचे वर्तमान सिलेक्ट करि सारिया परे एबे अलाइनमेंट रे जदि किछि मु डाटा रे अलाइनमेंट करिया पई चाहिबी तेबे ए अलाइनमेंट करिपरिबे ए अलाइनमेंट ग्रुप रे वर्तमान देख टेक्स्ट लेफ्ट टेक्स्ट राय सेंटर एवं राइट ऑप्शन रही अछि जदि मु चाहिबी तार लेफ्ट को चेंज करिया पई तेबे लेफ्ट होई परिबो जदि मु सेंटर को आनिया पई चाहिबी सेंटर को आसी परिबो एवं जदि राइट को सिलेक्ट करिया पई चाहिबी तेबे राइट को मध्य सिलेक्ट होई परिबो आगे ता छडा आमे जदि चाहिबा ये अलाइनमेंट करि सरिबा पारे जदि तार किछि टॉप अलाइनमेंट मिडिल अलाइनमेंट करिया पई चाहिबा तबे एही ऑप्शन मध्ये आम अलाइनमेंट ग्रुप रे अछि आमे जो लेफ्ट राइट ऑप्शन को सिलेक्ट करूथिले एबे तार ठीक ऊपर भाग रे किछि ऑप्शंस रही अछि जेउथरे आमे जदि किछि स्पेसिफिक वर्टिकल अलाइनमेंट डाटा सेल डाटा चाहिबा किछि कंटेंट डाटा को आमे चेंज करिया पई चाहिबा ई अलाइनमेंट ग्रुप रा टॉप अलाइन ऑप्शन को देख मु बर्तमान माउस कर्सर ने सिलेक्ट करुचे जिते टॉप अलाइनमेंट को मु सिलेक्ट करी डाटा मूव कर टॉप ऑफ द सेल को जिते मिडिल अलाइनमेंट एंड बॉटम अलाइनमेंट क्लिक करी तले डाटा मूव हम वर्टिकली विदिन द सेल आम जो चाहिबा तार अलाइनमेंट करी राइट लेफ्ट सेंटर बॉटम टॉप टॉप बर्तमान नेक्स्ट ऑप्शन को आम जानिबा ओरिएंटेशन लंबा धाड़ी रे छिड़ा हेबा कथा इनकी भूली जांतु एबे मु मो बिल ऑनलाइन दाखल करूची निजरो मूल्यवान समय तो बंचेली ता सह प्रशंसा भी पाइले जानंतु ऑनलाइन रे जिनिस किना टिकट बुकिंग ओ आहुरी अनेक किछि धन्यवाद ओएससीआईटी सरकारी चाकिर रे परवर्ती पदोन्नति पई एहा एकांत आवश्यक।
କେତେ ସୁନ୍ଦର ପ୍ରୋଜେକ୍ଟ! ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ସେ ଜଣେ କମ୍ପ୍ୟୁଟର ସାକ୍ଷର ଛାତ୍ର। ତିଆରି କରନ୍ତୁ ସୁନ୍ଦର ପ୍ରୋଜେକ୍ଟ ରିପୋର୍ଟ, ବହି, ମଲାଟ ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସରକାରୀ ଚାକିରିରେ ପରବର୍ତ୍ତୀ ପଦୋନ୍ନତି ପାଇଁ ଏହା ଏକାନ୍ତ ଆବଶ୍ୟକ। ଏକ ଫଟୋ ଆଲବମ୍ର ସୁନ୍ଦର ପ୍ରଦର୍ଶନରୁ ହିଁ ପ୍ରକୃତରେ ଦର୍ଶକମାନେ ମଜା ପାଆନ୍ତି। ଶିଖନ୍ତୁ ଡିଜିଟାଲ ଫଟୋ ଆଲବମ୍ ତିଆରି ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସମସ୍ତ ସରକାରୀ ଓ ଅର୍ଦ୍ଧସରକାରୀ ଚାକିରି ପାଇଁ ଏହା ଏକ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା। ବାଃ, ବଢ଼ିଆ! ନିଜ ବାୟୋଡାଟା କେତେ ସୁନ୍ଦର ଭାବେ ବନେଇଛନ୍ତି। ଓ ତାହେଲେ ସେ ଜଣେ କମ୍ପ୍ୟୁଟର ସାକ୍ଷର ଛାତ୍ର। ତିଆରି କରନ୍ତୁ ସୁନ୍ଦର ବାୟୋଡାଟା ଓ ଆହୁରି ଅନେକ କିଛି। ଧନ୍ୟବାଦ ଓଏସ୍ସିଆଇଟି। ସମସ୍ତ ସରକାରୀ ଓ ଅର୍ଦ୍ଧସରକାରୀ ଚାକିରି ପାଇଁ ଏହା ଏକ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା। ବର୍ତ୍ତମାନ ଏବେ ଆସ, ଆମେ ଓରିଏଣ୍ଟେସନ ବିଷୟରେ ଆଲୋଚନା କରିବା। ସାର୍, ଆମେ ତ ଏବେ ଆମ ଟେକ୍ସଟକୁ ଟପ୍, ବଟମ୍, ଲେଫ୍ଟ, ରାଇଟ୍ ସବୁ ମୁଭ୍ କରିପାରୁଛେ, ଏ ଓରିଏଣ୍ଟେସନ ପୁଣି ଆମକୁ କେମିତି ସାହାଯ୍ୟ କରିବ? ତ ସାଧାରଣତଃ ଏ ଓରିଏଣ୍ଟେସନଟି ଏକ ଡାଟାକୁ ରୋଟେକ୍ଟ ଫର୍ମରେ ରଖିଥାଏ, ଡାଇଗ୍ନାଲ ଆଙ୍ଗେଲ ଅର୍ ଭର୍ଟିକାଲ ଓରିଏଣ୍ଟେସନ। ସାଧାରଣତଃ ଆମେ ଯେତେବେଳେ ନ୍ୟାରୋ କଲମକୁ ଲେବଲିଂ କରୁ, ତ ଆମେ ଯେଉଁ ହେଡ଼ିଂ ଦେଇଥାଉ ତାକୁ ପ୍ରପର୍ଲି ଡିସପ୍ଲେ କରିବା ପାଇଁ ଏବଂ ଭିଜିବୁଲ୍ ହେବା ପାଇଁ ଏଇ ଓରିଏଣ୍ଟେସନର ସାହାଯ୍ୟ ନେବା ପାଇଁ ପଡ଼ିଥାଏ। ତାହେଲେ ଆମେ ଯେଉଁ ଟେକ୍ସଟ ଏଠି ଏଣ୍ଟର କରିଛେ ତାର ଓରିଏଣ୍ଟେସନ କେମିତି କରିବା? ତେବେ ଆସ, ବର୍ତ୍ତମାନ ଯେତେବେଳେ ଆମେ ଓରିଏଣ୍ଟେସନ କରିବା ପାଇଁ ଯିବା, ପ୍ରଥମେ ଆମେ ସିଲେକ୍ଟ କରିନେବା ଏ ଟେଷ୍ଟକୁ ବର୍ତ୍ତମାନ। ଏବଂ ଟେଷ୍ଟକୁ ଯେତେବେଳେ ମୁଁ ଏଇଠି ସିଲେକ୍ଟ କରୁଛି, ଏଇ ଜାଗାରେ ଏକ ଅପସନ୍ସ ରହିଛି, ଦେଖ ବର୍ତ୍ତମାନ ଓରିଏଣ୍ଟେସନ ଅପସନ୍ସ, ଯେଉଁଠି ଏ ଆଉ ବି ଟିକେ ଡାଇଗୋନାଲ ହେଇ ରହିଛି। ହଁ, ତ ଏଇ ଜାଗାରେ ଆମେ ଯେତେବେଳେ ଏଇଠି ସିଲେକ୍ଟ କରୁଛେ ବର୍ତ୍ତମାନ, ତ ଏଇ ଜାଗାରେ ଭର୍ଟିକାଲ ଅଛି, ରୋଟେଟ୍ ଅଛି, ରୋଟେଟ୍ ଟେକ୍ସଟ ବଟମ୍ ଅଛି, ଡାଉନ୍ ଅଛି। ତ ଏଇ ଜାଗାରେ ଆମେ ସିଲେକ୍ଟ କରି ଯେଉଁ ଅପସନ୍ସରେ ଆମେ ରଖିବା ସେ ଅନୁସାରେ ସେ ରୋଟେଟ୍ ହେଇପାରିବ। ଆଜ୍ଞା। ଏବଂ ଆର ଠିକ୍ ବଟମ୍ ପାର୍ଟକୁ ଆମେ ଯଦି ଦେଖିବା, ଏକ ଫର୍ମାଟ୍ ସେଲ୍ ଆଲାଇନମେଣ୍ଟ ରହିଛି। ଆଜ୍ଞା। ଏ ଫର୍ମାଟ୍ ସେଲ୍ ଆଲାଇନମେଣ୍ଟରେ ଆମେ ଯଦି ସିଲେକ୍ଟ କରୁଛେ, ଏଥିରେ ମଧ୍ୟ କିଛି ଆଲାଇନମେଣ୍ଟ ସେଟିଂ ରହିଛି। ଯଦି ଆମେ ଟେକ୍ସଟ ଆଲାଇନମେଣ୍ଟ ନେବା, ତେବେ ହରିଜେଣ୍ଟାଲ ଭର୍ଟିକାଲ ରହିଛି, ତା'ର ଇଣ୍ଡେଣ୍ଟ ରହିଛି, ଏବଂ ଓରିଏଣ୍ଟେସନ ଯେ ଡିଗ୍ରୀ ରହିଛି। ଏବଂ ଏଇ ଡିଗ୍ରୀକୁ ଆମେ ଯେତେବେଳେ ସିଲେକ୍ଟ କରୁଛେ, ଆକର୍ଡ଼ିଂ ଟୁ ସିଲେକ୍ସନ ଅନୁସାରେ ସିଏ ସେଇ ଡିଗ୍ରୀରେ ଆମର ଓରିଏଣ୍ଟେସନ ହେଇପାରିବ। ଆଜ୍ଞା, ଜାଣିହେଉଛି। ଆଜ୍ଞା। ଏବେ ନେକ୍ସଟ ଅପସନକୁ ଆମେ ଯିବା ବର୍ତ୍ତମାନ। ଏକ୍ସେଲରେ ଯଦି ଆମେ ଚାହିଁବା କିଛି ସେଲେ ଇନକ୍ରିଜିଂ ଇଣ୍ଡେଣ୍ଟ ଆଉ ଡିକ୍ରିଜିଂ ଇଣ୍ଡେଣ୍ଟ କରିବା ପାଇଁ, ତେବେ ଆମେ ମଧ୍ୟ କରିପାରିବା। ସେଲ୍ରେ ବର୍ଡ଼ର ଆଉ ଡାଟା ୱିଦିନ୍ ସେଲ୍ ଭିତରେ ଯଦି ଆମେ କିଛି ଇଣ୍ଡେଣ୍ଟେସନ କରିବା ପାଇଁ ଚାହିଁବା, ତେବେ ଏଇ ଆଲାଇନମେଣ୍ଟ ଗ୍ରୁପ୍ ଆମକୁ ସାହାଯ୍ୟ କରିଥାଏ। ଏଥିରେ ଏକ ୱେଲ୍ ଫର୍ମାଟେଡ୍ ଆଣ୍ଡ ପ୍ରଫେସନାଲ ପାଇଁ ଏଇ ଜାଗାରେ କିଛି ଆମକୁ ସେଲ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏବଂ ହୋମ୍ ଟ୍ୟାବ୍ର ଆଲାଇନମେଣ୍ଟ ଗ୍ରୁପ୍ରେ ଯଦି ଆମେ ଏଇଠି ଇନକ୍ରିଜିଂ ଇଣ୍ଡେଣ୍ଟ କରୁଛେ, ତ ଡାଟା ମୁଭ୍ ହେଉଛି। ଯଦି ଆମେ ଏଗେନ୍ ଡିକ୍ରିଜିଂ ଇଣ୍ଡେଣ୍ଟ କରୁଛେ, ତାହେଲେ ତା'ର ଡାଟା ବ୍ୟାକ୍ ଟୁ ଅରିଜିନାଲ ପୋଜିସନକୁ ଆସିପାରୁଛି। ମାନେ ଯେଉଁଠୁ ଇନକ୍ରିଜିଂରେ ଆଗକୁ ବଢ଼ିଥିଲା, ଡିକ୍ରିଜିଂରେ ଓରିଜିନାଲ ପୋଜିସନକୁ ଫେରି ଆସୁଛି। ଫେରି ଆସୁଛି। ଆଜ୍ଞା। ଏବଂ ନେକ୍ସଟ ଅପସନଟି ହେଉଛି ରାପ୍ ଟେକ୍ସଟ। ରାପ୍ ଟେକ୍ସଟ ଟେକ୍ସଟ ତ ସାଧାରଣତଃ ଏ ରାପ୍ ଟେକ୍ସଟର ଆବଶ୍ୟକତା ବହୁତ ଅଧିକା ଥାଏ। ଯେତେବେଳେ ସାଧାରଣତଃ ଆମେ ଏକ୍ସେଲରେ କୌଣସି ଏକ ଡାଟା ସେଲ୍ ଭିତରେ ରଖିଛେ ଏବଂ ତାକୁ ପ୍ରପର୍ଲି ଭିଜିବୁଲ୍ କରିବା ପାଇଁ ଯଦି ଆମେ ଚାହିଁବା କିଛି ମଲ୍ଟି ଲାଇନ୍ କରିବା ପାଇଁ, ତେବେ ୱାର୍ଡସିଟ୍ର ଏଇ ଡିସପ୍ଲେ କରିବା ପାଇଁ ଆମେ ସିଲେକ୍ଟ କରିବା ଏବଂ ଏଇ ରାପ୍ ଟେଷ୍ଟ ଅପସନକୁ ଆଲାଇନମେଣ୍ଟ ଗ୍ରୁପ୍ର ଅପସନ ସିଲେକ୍ଟ କରିବା। ଯେତେବେଳେ ରାପ୍ ଟେଷ୍ଟ ଅପସନ ଆମେ ଏଇଠି ସିଲେକ୍ଟ କରୁଛେ ବର୍ତ୍ତମାନ, ଦେଖ ଆମର ରୋ ଅଟୋମେଟିକାଲି ହାଇଟ୍ ଆଡ଼ଜଷ୍ଟେଡ଼ ହେଉଛି ଏବଂ ଏବେ ମଲ୍ଟି ଲାଇନ୍ ମଧ୍ୟ କ୍ରିଏଟ୍ ହେଉଛି। ଆଜ୍ଞା, ଜାଣିହେଉଛି। ଆଜ୍ଞା। ବର୍ତ୍ତମାନ ଏବେ ନେକ୍ସଟ ଅପସନକୁ ଆସିବା ଆଲାଇନମେଣ୍ଟ ଗ୍ରୁପ୍ର, ସେ ହେଉଛି ମର୍ଜ ସେଣ୍ଟର। ମର୍ଜ ସେଣ୍ଟର ସେଣ୍ଟର ଏ ମର୍ଜ ସେଣ୍ଟର ଅପସନ୍ସରେ ଆମର ବହୁତ ଗୁଡ଼ିଏ ଅପସନ୍ସ ରହିଛି। ଯଦି ଆମର କିଛି ସିଲେକ୍ଟେଡ଼ ସେଲ୍କୁ ଆମେ କିଛି ଆପ୍ଲାଏ କରିବା ପାଇଁ ଚାହିଁବା, ତେବେ ମୁଁ ଏଠି ଗୋଟେ ହେଡ଼ିଂ ପାର୍ଟକୁ ସିଲେକ୍ଟ କରୁଛି ଏବଂ ଏଇ ପାର୍ଟରେ ଯଦି ମୁଁ ଏଠି ମର୍ଜ ସେଣ୍ଟର ଅପସନ୍କୁ ସିଲେକ୍ଟ କରିବି, ତେବେ ଦେଖ ବର୍ତ୍ତମାନ ଏଇ ଜାଗାରେ
ଏଇ ଅପସନ୍ ଗୁଡ଼ାକ ଦ୍ୱାରା ମର୍ଜ ସେଲ୍, ମର୍ଜ ଆକ୍ରସ୍, ଅନମର୍ଜ ସେଲ୍ ଦ୍ୱାରା ଆମେ ତା'ର ମର୍ଜ ମଧ୍ୟ କରିପାରିବା। ଆଜ୍ଞା। ତ ତାଦ୍ୱାରା ଆମେ ଯେକୌଣସି ଏକ ସେଲ୍ର ଡାଟାକୁ ଆମେ ଆଲାଇନମେଣ୍ଟ ଗ୍ରୁପ୍ ଦ୍ୱାରା ଆମେ ୱାର୍କସିଟ୍ରେ ସେଲ୍ ଗୁଡ଼ାକର ମର୍ଜ ସେଣ୍ଟର କରିପାରିବା ଏବଂ କନ୍ଭିନିଏଣ୍ଟଲି ତାକୁ ପୋଜିସନ୍ ମଧ୍ୟ ଦେଇପାରିବା। ଜାଣି ହେଉଛି। ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କଲେ କିପରି ମାଇକ୍ରୋସଫ୍ଟ ଏକ୍ସେଲ୍ ଶିଟ୍ରେ ହୋମ୍ ଟ୍ୟାବ୍ ବ୍ୟବହାର କରିପାରିବା, ଫଣ୍ଡ ଏବଂ ଆଲାଇନମେଣ୍ଟ ଗ୍ରୁପ୍ ବିଷୟରେ ମଧ୍ୟ ଆଲୋଚନା କଲେ। ଏହି ଏକ୍ସେଲ୍ ଶିଟ୍ରେ ହୋମ୍ ଟ୍ୟାବ୍ର ଅନ୍ୟାନ୍ୟ ଗ୍ରୁପ୍ ବିଷୟରେ ଆଲୋଚନା କରିବା amaschool.com ଆଗାମୀ ଅଧ୍ୟାୟରେ। ନମସ୍କାର। amaschool.com ଭାଗ୍ୟବାନ ଦର୍ଶକମାନଙ୍କ ପାଇଁ ଏବେ ପୁରସ୍କାରର ବ୍ୟବସ୍ଥା। ଆଜିର ପ୍ରଶ୍ନ, ମାଇକ୍ରୋସଫ୍ଟ ଏକ୍ସେଲ୍ 2010ରେ ହୋମ୍ ଟ୍ୟାବ୍କୁ କ୍ଲିକ୍ କଲେ ରିବନ୍ରେ କେତୋଟି ଗ୍ରୁପ୍ ଉପଲବ୍ଧ ହୋଇଥାଏ ଏବଂ ସେଗୁଡ଼ିକ କ'ଣ? ଆପଣଙ୍କ ଉତ୍ତର ପଠାଇବାର ଠିକଣା ଓଡ଼ିଶା ନଲେଜ୍ କର୍ପୋରେସନ ଲିମିଟେଡ୍, HIG 4, ଜୟଦେବ ବିହାର, ଭୁବନେଶ୍ୱର 751013। ଇମେଲ୍ ID ewidyalaya@okcl.org। ଶୀଘ୍ର ଶୀଘ୍ର ଉତ୍ତର ପଠାନ୍ତୁ ଓ ପୁରସ୍କାର ପାଆନ୍ତୁ।